ଚନ୍ଦନ ଯାତ୍ରା ପାଇଁ ଚଳଚଞ୍ଚ ଅଲାରନାଥର ଚନ୍ଦନ ପୋଖରୀ। ଚନ୍ଦନ ପୋଖରୀ ନିକଟରେ ଦୁଇଟି ଡଙ୍ଗାରେ ଚାଲିଛି ବର୍ତ୍ତମାନ ପ୍ରସ୍ତୁତି, ଏବଂ ଡଙ୍ଗା ପ୍ରସ୍ତୁତି ପରେ ପରେ ମଧ୍ୟ ଅଲାରନାଥ ମନ୍ଦିର ଭିତରେ ଆଜି ଏନେକ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଚିତ୍ର ଦେଖାଇବି, ସେ ଡଙ୍ଗା ଯେଉଁ ବର୍ତ୍ତମାନ ମରାମତି କରାଯାଉଛି, କାରିଗର ଲାଗିଛନ୍ତି, କାରଣ କାହିଁକି ନା ପାଖେଇ ଆସୁଛି 15 ତାରିଖ ରହିଛି ଚନ୍ଦନ ଯାତ୍ରା। ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା କରାଯିବ, ସେହିଭଳି ଭାବରେ ଅନୁରୂପ ଭାବରେ ଏହି ଅଲାରନାଥ ପୀଠରେ ମଧ୍ୟ ଚନ୍ଦନ ଯାତ୍ରା ପାଳନ କରାଯିବ। ଏନେକି ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅଲାରନାଥ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି। ଜାଣିବାକୁ ଚାହିଁବା ଭାଇନା, କିଭଳି ଭାବରେ 15 ତାରିଖରେ ଯେଉଁ ଚନ୍ଦନ ଯାତ୍ରା ରହିଛି, କେମିତି କ'ଣ ପ୍ରସ୍ତୁତି ରହିଛି? ଆଜି ଯେଉଁ ବୈଠକ ବସିଥିଲା, ତହସିଲଦାର ଥିଲେ, କିଏ କିଏ ଥିଲେ, ଏବଂ ବୈଠକରେ କ'ଣ ନିଷ୍ପତ୍ତି ହେଲା? କାରଣ କାହିଁକି ନା ଚଳିତ ବର୍ଷ ଆମେ ଯାହା ବିଗତ ବର୍ଷ ଦେଖିଛେ, ପୂର୍ବ ବର୍ଷରେ କରୋନା ମହାମାରୀ ନେଇକି ମଧ୍ୟ ଭିତରେ ହୋଇଥିଲା ଚନ୍ଦନ ଯାତ୍ରା, ଏଥରକୁ କିନ୍ତୁ ବାହାରେ ହେବ ଚନ୍ଦନ ଯାତ୍ରା। କିଭଳି ପ୍ରସ୍ତୁତି ରହିଛି, ବର୍ତ୍ତମାନ ସ୍ଥିତି କ'ଣ ଅଛି? ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆମର ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ଚନ୍ଦନ ଯାତ୍ରା ବା ଅକ୍ଷୟ ତୃତୀୟା ଆସନ୍ତା 15 ତାରିଖ ଦିନ ଆରମ୍ଭ ହେଉଛି। ଏଥିପାଇଁ ଆମର ନନ୍ଦା ଆଉ ଭଦ୍ରା ଦୁଇଟି ଡଙ୍ଗା ବର୍ତ୍ତମାନ ଆମର ପୋଖରୀରୁ ଉଦ୍ଧାର କରାଯାଇ ତାଙ୍କୁ ବର୍ତ୍ତମାନ ମରାମତି କାମ ଚାଲିଛି, ରଙ୍ଗ ଚାଲିଛି। ୟାପରେ ଯଦି ପୁରୀ ଶ୍ରୀକ୍ଷେତ୍ର ସାଙ୍ଗରେ ଆମର ବ୍ରହ୍ମଗିରି ଅଲାରନାଥଙ୍କର ଯେଉଁ ସମ୍ପର୍କ ଅଛି ଜଗନ୍ନାଥଙ୍କ ସାଙ୍ଗରେ, ଚୈତନ୍ୟ ମହାପ୍ରଭୁଙ୍କଠୁ ଆରମ୍ଭ କରି ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲିକା ଆମର ଏଇଟା ସବୁ ଲୋକ ଚିନ୍ତା କଲେଣି। ତେଣୁ ଜଗନ୍ନାଥ ସହିତ ଅଲାରନାଥଙ୍କର ଏଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ଇଏ ହେଲେ ଚତୁର୍ଭୁଜ ନାରାୟଣ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆମର ଶ୍ରୀକ୍ଷେତ୍ରକୁ ଆସିଥିଲେ, ସେ ସମୟରେ ସେ ଜଗନ୍ନାଥ ଅଣସରହର ଥିଲେ, ଜଗନ୍ନାଥଙ୍କୁ ଦର୍ଶନ ନ ପାଇକିରି ସେତେବେଳେ ଦେହ ତ୍ୟାଗ କରିକି ସମୁଦ୍ର ପାଣି ଭିତରେ ପଶିଥିଲେ। ସେହି ସମୟରେ ତାଙ୍କୁ ଜଗନ୍ନାଥ ଶୂନ୍ୟମାନ ଦ୍ୱାରା ପ୍ରକଟିତ କରିଥିଲେ, ହେ ଚୈତନ୍ୟ ତୁମର ପରମ ଭକ୍ତା ଓ ମୋର ଅଂଶବିଶେଷ, ତୁମେ ଏଠି ଏ 15 ଦିନଟା ମୋର ଦର୍ଶନ ତୁମେ ପାଇବ ନାହିଁ, ମୋର ଗୁପ୍ତ ସେବା ଏହି ସମୟରେ ଚାଲିଥାଏ। ଲୋକମୁଖରେ ପ୍ରଚାରିତ ହେଉଛି ଭଗବାନଙ୍କୁ ଜ୍ୱର ହେଉଛି ବୋଲିକା। ତେଣୁ ଏଇ 15 ଦିନରେ ତୁମେ ଯେତେବେଳେ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି, ମୋର ସେଠି ଅନ୍ୟ ଏକ ରୂପ ଚତୁର୍ଭୁଜ ନାରାୟଣ ରୂପରେ ମୋତେ ଗୋଟିଏ ଦିନ ଦର୍ଶନ କଲେ ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ଯେହେତୁ ଚୈତନ୍ୟ ମହାପ୍ରଭୁ ଏଠି ଆସିକରି ମହାପ୍ରଭୁଙ୍କର ଚରଣ ଦର୍ଶନ କରି ଯାଇଥିଲେ, ଯେଉଁ ପଥରରେ ଦଣ୍ଡବତ କରିଥିଲେ, ସେ ପଥରଟା ଆଜି ଯାଏଁ ତରଳି ଯାଇଛି। ଏହି ପ୍ରକାର ଇତିହାସ କିମ୍ବଦନ୍ତୀରୁ ଅଲାରନାଥଙ୍କ ଜଗନ୍ନାଥଙ୍କ ସହିତ ଯେଉଁ ସମ୍ପର୍କ, ତେଣୁ ଏଇ ଏଇ ଦୃଷ୍ଟିରୁ ବିଚାର କଲେ ଆମର ଯେତେବେଳେ ଜଗନ୍ନାଥଙ୍କର ଚନ୍ଦନଯାତ୍ରା ଗତବର୍ଷ କୋଭିଡ଼ ମହାମାରୀ ଟାଇମ୍ରେ ଚନ୍ଦନଯାତ୍ରା ଜଗନ୍ନାଥଙ୍କର ମାନେ ବେଢ଼ା ଭିତରେ କରାଯାଇଥିଲା, ଆମର ଅଲାରନାଥ ମଧ୍ୟ ବେଢ଼ା ଭିତରେ କରାଯାଇଥିଲା। ତେଣୁ ଏବର୍ଷ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନଯାତ୍ରା ବାହାର ଚନ୍ଦନଯାତ୍ରା ସୀମିତ ସେବାୟତମାନଙ୍କୁ ନେଇ କରାଯାଉଛି, ଆମର ଅଲାରନାଥଙ୍କର ସେହିଭଳିଆ କରାଯିବା ପାଇଁକା ଆଜି ତହସିଲଦାରଙ୍କ ଅଧ୍ୟକ୍ଷତାରେ, ଯେହେତୁ ସେ ଅଛନ୍ତି ଆମର ଟ୍ରଷ୍ଟି, ତାଙ୍କର ଅଧ୍ୟକ୍ଷତାରେ ଆମର ସେବାୟତ ନିଯୋଗ କମିଟି ଉନ୍ନୟନ କମିଟି ବସି ଗୋଟେ ମିଟିଂ ଏଇନେ ହେଉଥିଲା, ମିଟିଂ ଏଇନେ ସମାପ୍ତ ହେଲା। ତେଣୁ ଆମର ଯଦି ଜଗନ୍ନାଥଙ୍କର ଯଦି ବାହାର ଚନ୍ଦନଯାତ୍ରା ସୀମିତ ସେବାୟତକୁ ନେଇକି କରାଯିବ, ଅଲାରନାଥଙ୍କର ସେହିଭଳିଆ ମଧ୍ୟ କରାଯିବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ନନ୍ଦା ନନ୍ଦ୍ରା ଭଦ୍ରା ମଧ୍ୟ ଡଙ୍ଗା ଦୁଇଟି ପ୍ରସ୍ତୁତ ହୋଇଗଲାଣି। ଯେଉଁ 15 ତାରିଖ ଚନ୍ଦନ ଯାତ୍ରା, କେତେ କ'ଣ ସେବାୟତ ରହିବେ? କୋଭିଡ଼ ଟେଷ୍ଟ ଯେଉଁ ପୁରୀରେ କରାଯିବା ପାଇଁ ଗୋଟେ ପ୍ରକାର ଆଲୋଚନା ହେଉଛି, ସେମିତି କିଛି ବ୍ୟବସ୍ଥା ହେବ କି ଅଲାରନାଥ ମନ୍ଦିର ସେବାୟତ? ସେବାୟତ ମାନେ ଯେ ପୁରୀରେ ବହୁତ ସେବାୟତ ତାଙ୍କର ଅଛନ୍ତି, ତେଣୁ ଚନ୍ଦ୍ରଯାତ୍ରା ଟାଇମ୍ରେ ତାଙ୍କର ପୁରୀରେ 150ରୁ 200 ସେବାୟତ ସେଥିରେ ସମ୍ପୃକ୍ତ ରହୁଛନ୍ତି। ଏଥିରେ ଆମର 30 ଜଣ ସୀମିତ ସେବାୟତଙ୍କୁ ନେଇକରି ଏଇଟା କରାଯିବାକୁ କରାଯାଉଛି, ମିଟିଂରେ ସେଇଟା ବି ସ୍ଥିର କରାହେଲା। ତେଣୁ 30 ଜଣ ସେବାୟତଙ୍କ ଭିତରେ ଏଇଟା କରାଯିବ, ସୀମିତ ଭାବରେ ରହିକରି କରାଯିବ, ଡିଷ୍ଟାନ୍ସ ମେଣ୍ଟେନ୍ କରାଇ କରାଯିବ, ସମସ୍ତେ ସେବାୟତମାନେ ସମସ୍ତେ ମାସ୍କ ପିନ୍ଧିବେ, ଯେଉଁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର, ସେ ଗାଇଡ଼ଲାଇନ୍କୁ ଅନୁପାଳନ କରାଯାଇକରି ଏଠି ଆମର 30 ଜଣ ସେବାୟତଙ୍କୁ ନେଇକରି ବର୍ତ୍ତମାନ ଆମର ଚନ୍ଦନଯାତ୍ରା କରାଯିବା ପାଇଁ ସ୍ଥିର କରାଗଲା। ଏ ଥିଲେ ଅଲାରନାଥ ମନ୍ଦିର ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା, ଏବଂ ଅନ୍ୟ ଏକ ନନ୍ଦାଭଦ୍ରା ଯେଉଁ ଡଙ୍ଗା ରହିଛି, ଅନ୍ୟ ଏକ ଡଙ୍ଗା ଚିତ୍ର ଦେଖାଇବି, ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାରଣ କାହିଁକି ନା ଆଉ 4 ଦିନ ପରେ ମଧ୍ୟ ଏହି ଚାପ ପୋଖରୀ, ଯେଉଁ ଚାପ ପୋଖରୀ ମଧ୍ୟ ଦେଖିପାରୁଥିବେ, ଚାପ ପୋଖରୀ ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଅଲାରନାଥଙ୍କର। ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରରେ ଅନୁରୂପ ଭାବରେ ମଧ୍ୟ ଏହି ଜାଗାରେ ମଧ୍ୟ ଠିକ ସେହିଭଳି ଭାବରେ ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ସରିଛି। ଏବଂ ଡଙ୍ଗାର ଚିତ୍ର ଦେଖିପାରୁଥିବେ, ଏବଂ ଯେଉଁ ଆଜି ବୈଠକ ବସିଥିଲା ତହସିଲଦାରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଏଥିରେ ମଧ୍ୟ ନିଷ୍ପତ୍ତି ହୋଇଛି 30 ଜଣ ବା ସୀମିତ ସେବାୟତଙ୍କ ମଧ୍ୟରେ ମଧ୍ୟ ଏହା ଅନୁଷ୍ଠିତ ହେବ। କେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସହ, କେଉଁଭଳି ଭାବରେ କରୋନା କଟକଣାକୁ ମାନି ମଧ୍ୟ ଏହି କାର୍ଯ୍ୟ କରାଯିବ, ସେଥିପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି ଏହି ବୈଠକରେ। ତେବେ ଆସନ୍ତା 15 ତାରିଖରେ ହିଁ ଦେଖିବାକୁ ରହିବ କିଭଳି ଭାବରେ ମହାପ୍ରଭୁ ଆସୁଛନ୍ତି ବା ଏହି ନନ୍ଦାଭଦ୍ରା ଡଙ୍ଗା ଉପରେ ମଧ୍ୟ ବିଜେ କରୁଛନ୍ତି ଏବଂ ଚାପ ଖେଳୁଛନ୍ତି, ତା ପରବର୍ତ୍ତୀ ସମୟରେ କେବେ ଏହି ମାନେ ପର୍ବ ଅନୁଷ୍ଠିତ ହେବ ଏବଂ କେବେ କିଭଳି ସମାପ୍ତ ହେବ ତାହା ମଧ୍ୟ ଆଗାମୀ ଦିନ ଜଣାପଡ଼ିବ। ବ୍ରହ୍ମଗିରିରୁ କାଳଚରଣ ସାହୁ, ଅର୍ଗସ ନ୍ୟୁଜ୍।